ହ୍ୟାଲୋ ଫ୍ରେଣ୍ଡସ୍, କାର୍ତ୍ତିକ ମାସରେ ଆପଣମାନେ ଯଦି ଆମିଷ ଖାଉଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଦେଖନ୍ତୁ, ହେଲା। ଯଦି ଆମିଷ ଖାଉନାହାନ୍ତି, ତାହେଲେ ଜମା ବି ଦେଖନ୍ତୁନି, ହେଲା। ମୁଁ ଏଠି ଚିକେନର ଗୋଟେ ରେସିପି ଆଣିଛି, ଦେଖନ୍ତୁ। ପ୍ରଥମେ ମୁଁ ଚିକେନକୁ ଧୋଇ ନେଇଛି। ଧୋଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆବଶ୍ୟକ ମୁତାବକ ଲୁଣ ଦେଇଛି। ତାପରେ ଗୋଟେ ଚାମଚ ଦହି ଦେଇ, ତାପରେ ଅଦା ରସୁଣ ବଟାକୁ ପକେଇଛି। ତାପରେ ତାକୁ ଭଲସେ ଗୋଳେଇ ନେଇଛି। ଭଲସେ ଦେଖନ୍ତୁ, ମୁଁ ଏଠି ଭଲସେ ଗୋଳଉଛି। ଆମର ଭଲସେ ଗୋଳେଇ ହେଲା ପରେ ତାକୁ ଘୋଡ଼େଇକି ରଖି ଘଣ୍ଟେ ପର୍ଯ୍ୟନ୍ତ ରଖିଦେବା, ହେଲା। ତାପରେ ଗୋଟେ କରେଇରେ ନେବା ତେଲ। ତେଲରେ ପକେଇବା ଜିରା କିଛିଟା ମୁଁ ଫୁଟେଇଛି। ତାପରେ ତେଜପତ୍ର, ଗୋଟା ଡାଲଚିନି, ଗୁଜୁରାତି ଦେଇଛି। ତାପରେ କାଟିକି ରଖିଥିବା ପିଆଜକୁ ଦେଇକି ଭଲସେ ଭାଜିଛି। ପିଆଜ ବେଶୀ ବି ଭାଜିବାନି, ହେଲା। ପିଆଜ ଭଲସେ ଭାଜିଛି। ଭଲସେ ଭାଜି ହେଲା ପରେ ସେଥିରେ ମ୍ୟାରିନେସନ୍ ହୋଇଥିବା ଚିକେନକୁ ପକେଇକି ଭଲସେ କଷେଇଛି। ମ୍ୟାରିନେସନ୍ ହୋଇଥିବା ଚିକେନକୁ ପିଆଜ ସହିତ, ମସଲା ସହିତ ଭଲସେ ଆମେ ମିଶାଇ ଦେବା, ହେଲା। ତାକୁ ରହି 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 10 ମିନିଟ୍ ରେଷ୍ଟ ଦେବା, ପୁଣି ତାକୁ ଟିକେ କଷେଇବା। ତାପରେ ମୁଁ ଏଠି କାଟିକି ରଖିଥିଲି ଆଳୁ। ଆଳୁକୁ ପକେଇକି ତାକୁ ଟିକେ ଭଲସେ ମିଶାଇ ଦେଲି ମସଲା ସହିତ। ତାପରେ ଗୋଟେ ଘୋଡ଼ଣୀ ଦେଇଦେଲି। ତାପରେ ଘୋଡ଼ଣୀ ଖୋଲିକି ଦେଖିଲା ଆସକୁ ଏଠି ଚିକେନରୁ ଆମର ପାଣି ବାହାରି ପଡ଼ିଛି। ଦେଖନ୍ତୁ, ପାଣି ବାହାରି ପଡ଼ିଲାଣି। ତାକୁ ଭଲସେ ପୁଣି କଷେଇବା। ଚିକେନରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷେଇବା। ଦେଖନ୍ତୁ, ଏଠି ଚିକେନରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ତାପରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ଆବଶ୍ୟକ ମୁତାବକ ପାଣି ଦେଇ ତାକୁ ଟିକେ ଗୋଳେଇ ନେବା। ତାପରେ ଆମର ପାଣି ଫୁଟିଲା ପରେ ସେଥିରେ ଦେବା ଗରମ ମସଲା ଗୁଣ୍ଡ। ତାପରେ ଦେବା କଟା ଧନିଆ ପତ୍ର। ତାପରେ ତ ଆପଣମାନେ ଦେଖୁଥିବେ ଆଉ, ଚିକେନ ଝୋଳ ହେଇଗଲା। ଚିକେନ ଝୋଳ ଦେଖନ୍ତୁ, କେମିତି ଦେଖାଯାଉଛି? ଚିକେନ ଝୋଳ ଭଲ ଦେଖାଯାଉଛି ନା? ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ହେଲା। ରହୁଛି, ଧନ୍ୟବାଦ।